ଯୋଉ କଳି ଯୁଗରେ ଧର୍ମ ସଂକୁଚିତମ ତପୋ ବିରହିତମ ବିପ୍ର କୁମାର୍ଗଗତା, ଧର୍ମ ସଂକୁଚିତ ହେଇଯିବ, ଧର୍ମ ରହିବନି, ତପ ବିରହିତ, ତପ ବି ରହିବନି। ସବୁ ଯେତିକି ଅଘଟଣ, ବିଘଟଣ, ଦୁର୍ଘଟଣ ସବୁ ଗୁଡ଼ିକ କୁଆଡେ କଳି ଯୁଗରେ ଘଟିବ। କାହିଁ କଣ ସତ୍ୟ ଯୁଗରେ ଅଘଟଣା ନଥିଲା? ତ୍ରେତାରେ ନଥିଲା ନା ଦ୍ୱାପରେ ନଥିଲା? କଳି ଯୁଗରେ ସବୁ ଉଡା ହଉଛି? ନାଇଁ ଆଜ୍ଞା, ସବୁ ଯୁଗରେ ହିଁ ଅସୁର ଥିଲେ, ସବୁ ଯୁଗରେ ହିଁ ପାପୀ ଥିଲେ, ସବୁ ଯୁଗରେ ହିଁ ପାପୀ ମାନଙ୍କୁ ଦମନ କରିବା ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡେ। କିନ୍ତୁ କୋଉ ଯୁଗରେ ପାପର ମାତ୍ରାଟା କେତେ ଅଧିକ ଥିଲା ବା କେତେ କମ ଥିଲା, ଏଇଟା ବିଚାର କରିବା ଦରକାର। ସତ୍ୟ ଯୁଗରେ ପାପର ମାତ୍ରା କମ ଥିଲା। ତାପରେ ହେଲା ତ୍ରେତା, ପାପର ମାତ୍ରା ଆଉ ଟିକେ ବଢିଲା। ତାପରେ ହେଲା ଦ୍ୱାପର, ପାପର ମାତ୍ରା ଆଉ ଟିକେ ବଢିଲା। ତାପରେ ହେଲା କଳି, ପାପର ମାତ୍ରା ଆଉ ଟିକେ ବଢିଲା। ଏମିତି ହେଇକି ଚାଲେ ନା ଆଁ? କିନ୍ତୁ ପାପ ନଥିଲା କହିଲେ ହବନି। ସତ୍ୟ ଯୁଗରେ ଯଦି ପାପ ନଥିଲା, ତାହେଲେ ଭଗବାନ ପାଞ୍ଚଟା ଅବତାର ସତ୍ୟ ଯୁଗରେ କାହିଁକି ନେଲେ? ଏଁ? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚଟା ଅବତାର କେବଳ ସତ୍ୟ ଯୁଗରେ। ତ୍ରେତା ଯୁଗରେ ମାତ୍ର ଯୋଡ଼ିଏ ଅବତାର, ରାମ, ପରଶୁରାମ। ଦ୍ୱାପର ଯୁଗରେ ମାତ୍ର ଗୋଟିଏ ଅବତାର। କଳି ଯୁଗରେ ଯୋଡ଼ି ଅବତାର, ଗୋଟିଏ ବୌଦ୍ଧ, ଗୋଟିଏ କଳ୍କୀ। କିନ୍ତୁ ସବୁଠୁ ଅଧିକ ଅବତାର ଭଗବାନ ନେଇଥିଲେ ସତ୍ୟ ଯୁଗରେ। କଣ ପାଇଁ? ଆରେ ତା ନାଁ ତ ସତ୍ୟ ଯୁଗ, ଏଠି ତ ପାପ ନାହିଁ, ମିଛ ନାହିଁ, ଭଗବାନ ଅଧିକ ଅବତାର କାହିଁକି ନେଲେ ସେ ଯୁଗରେ? ନାଇଁ ଆଜ୍ଞା, ସବୁ ଯୁଗରେ ଅସୁର ଥିଲେ, ସବୁ ଯୁଗରେ ରାକ୍ଷସ ଥିଲେ। ରାକ୍ଷସ କିଏ କି? ଆମେ ମାନେ ହିଁ ରାକ୍ଷସ। ଆମ ଭିତରେ ଯୋଉ ରାକ୍ଷସର ମନୋବୃତ୍ତି ରହୁଛି, ଅସୁର ଆସୁରିକ ମନୋବୃତ୍ତି ରହୁଛି, ତାକୁ ହିଁ କୁହାଯାଏ ରାକ୍ଷସ। ସିଏ ହିଁ ଅସୁର। ସେଇ ଅସୁର ଯଦି ମରିଯାଆନ୍ତା ନା, ସବୁ ସରିଯାଆନ୍ତା। ମତେ ଜଣେ ପଚାରିଲା, ଆମ ଭିତରେ ଯୋଉ ଅସୁରଟା ଅଛି ତମେ ଦେଖିଛ? ମୁଁ କହିଲି, ହଁ, ମୁଁ ଦେଖିଛି। ନା, କିଏ ସିଏ? ମୁଁ ତାକୁ ଉତ୍ତର ଦେଲି ବୋଲି, ବାବୁ, ତୁ ହଉଛି ସେ ଅସୁର। କହିଲା, ମୁଁ? ମୁଁ କହିଲି, ହଁ, ଅସୁର। କହିଲା, ମୁଁ ଅସୁର? ମୁଁ କହିଲି, ହଁ, ତୁ ହିଁ ଅସୁର। ଆଉ ଥରେ କହ। କହିଲା, ମୁଁ ଅସୁର? ମୁଁ କହିଲି, ହଁ, ତୁ ହିଁ ଅସୁର। କହିଲା, କେମିତି? ମୁଁ କହିଲି, ତୁ କଣ କହିଲୁ? ନା, ମୁଁ ଅସୁର। ଏଇ ମୁଁଟା ହିଁ ଅସୁର, ଏଇ ମୁଁଟା ହିଁ ରାକ୍ଷସ। ଆମ ସମସ୍ତଙ୍କ ଭିତରେ ଯୋଉ ମୁଁଟା ନାହିଁ, ୟାଠୁ ବଡ ଶତ୍ରୁ, ବଡ ଅସୁର, ବଡ ରାକ୍ଷସ କେହି ନାହାନ୍ତି। ଭଗବାନ ଏଇଠି ଗୁରୁ ରୂପରେ ମନ୍ତ୍ର ଦେବେ ଆପଣ ମାନଙ୍କୁ, ଯୋଉ ମନ୍ତ୍ର ବଳରେ ମୁଁ ରୂପକ ଅସୁର ମରିବ। ଗୁରୁଙ୍କ କଥା ମାନିଲେ ମୁଁ ରୂପକ ଅସୁର ମରିବ।